ଆଜି ଆମେ ପଢ଼ିବା ଭୌତିକ ଓ ରାସାୟନିକ ପରିବର୍ତ୍ତନ। ଆମ ଘରେ ଓ ପରିବେଶରେ ଥିବା ବିଭିନ୍ନ ପଦାର୍ଥର ପରିବର୍ତ୍ତନ ହେଉଥିବା ଆମେ ଦେଖିଛେ। ତେଣୁ ସବୁ ପରିବର୍ତ୍ତନ ଏକା ପ୍ରକାର ନୁହେଁ। ଆମେ ଷଷ୍ଠ ଶ୍ରେଣୀରେ ମଧ୍ୟ ପଦାର୍ଥର ପରିବର୍ତ୍ତନ ବିଷୟରେ କିଛି କିଛି ଜାଣିଛେ ଯେ ପଦାର୍ଥ ପରିବର୍ତ୍ତନ ସାଧାରଣତଃ ଦୁଇ ପ୍ରକାରର। ଯେଉଁଗୁଡ଼ିକ ଅସ୍ଥାୟୀ ଏବଂ ପ୍ରତ୍ୟାବର୍ତ୍ତୀ, ସେଗୁଡ଼ିକୁ ଭୌତିକ ପରିବର୍ତ୍ତନ କୁହାଯାଏ। ଯେଗୁଡ଼ିକ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ, ସେଗୁଡ଼ିକୁ ରାସାୟନିକ ପରିବର୍ତ୍ତନ କୁହାଯାଏ। ତାହେଲେ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ, ଏଇଟାର ଅର୍ଥ କ'ଣ ନା, ସପୋଜ୍ ଆମେ ଗୋଟେ ଉଦାହରଣ ନେଲେ ଜଳ। ଜଳକୁ ବରଫରେ ପରିଣତ କରିବା। ଏହା କିଛି ସମୟ ପରେ ବରଫଟା ଜଳରେ ପରିବର୍ତ୍ତନ ହେଇଯାଉଛି। ଏଇଟା ସମ୍ପୂର୍ଣ୍ଣ ଅସ୍ଥାୟୀ ଏବଂ ପ୍ରତ୍ୟାବର୍ତ୍ତୀ। ସେ ତା'ର ମୂଳ ଅବସ୍ଥାକୁ ଫେରି ଆସୁଛି। ତାମାନେ ଯେଉଁ ପରିବର୍ତ୍ତନରେ ପଦାର୍ଥ ତା'ର ମୂଳ ଅବସ୍ଥାକୁ ଫେରି ଆସିପାରେ, ତାକୁ ଭୌତିକ ପରିବର୍ତ୍ତନ କୁହାଯାଏ। ଯେଉଁ ପରିବର୍ତ୍ତନରେ ପଦାର୍ଥ ତା'ର ମୂଳ ଅବସ୍ଥାକୁ ଫେରି ଆସିପାରେ ନାହିଁ, ସେ ହେଉଛି ରାସାୟନିକ ପରିବର୍ତ୍ତନ। ଯେମିତି କାଠ, କୋଇଲା କିମ୍ବା କାଠକୁ ଜାଳିଲେ ଯେଉଁ ଅଙ୍ଗାରରେ ପରିଣତ ହୁଏ, ସେ ପୁନର୍ବାର ଆଉ କାଠରେ ଆଉ ପରିବର୍ତ୍ତନ ହୋଇପାରିବ ନାହିଁ। ତାହେଲେ ତା'ର ମୂଳ ଅବସ୍ଥାକୁ ସେ ଫେରି ଆସିପାରୁନାହିଁ ଏବଂ ଅପ୍ରତ୍ୟାବର୍ତ୍ତୀ। ତେଣୁ ଆମେ ମନେ ରଖିଥାଉ ରାସାୟନିକ ଏବଂ ଭୌତିକ ପରିବର୍ତ୍ତନ କ'ଣ ହେଲା। ତାହେଲେ ଫାର୍ଷ୍ଟ ପଏଣ୍ଟ ହେଲା, ଏହି ପଦାର୍ଥର ଯେଉଁ ପରିବର୍ତ୍ତନରେ ଏହା ତା'ର ମୂଳ ଅବସ୍ଥାରୁ ପରିବର୍ତ୍ତନ ହୁଏ ନାହିଁ, ତା'ର ଆକୃତି, ତା'ର ପ୍ରକୃତିରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ସେ ଭୌତିକ ଏବଂ ଯାହାର ଅବସ୍ଥାରେ ପରିବର୍ତ୍ତନ ହୁଏ ଏବଂ ନୂତନ ପଦାର୍ଥ ଉତ୍ପନ୍ନ ହୁଏ, ସେ ହେଉଛି ରାସାୟନିକ ପରିବର୍ତ୍ତନ। ତାହେଲେ ପରବର୍ତ୍ତୀ କ୍ଲାସ୍ରେ ଆମେ ଦେଖିବା ରାସାୟନିକ ପ୍ରତିକ୍ରିୟା କ'ଣ ଏବଂ ତା'ର ସମୀକରଣ ସମାଧାନ।